Welcome to my YouTube channel. First of all, ନମସ୍କାର ମୋର ପୋଲଟ୍ରି ଫାର୍ମର ଭାଇ ଓ ଭଉଣୀମାନେ ବା ସାଥୀମାନେ। ତ ଆଜି ଚାଲନ୍ତୁ ଦେଖିବେ, ମୁଁ ମୋର କିଛି କୃଷକ ଭାଇମାନଙ୍କ ଠାରୁ ମୁଁ ଆଜି ପାଳଙ୍ଗ ଶାଗ କଲେକ୍ସନ୍ କରିକି ଆଣିଛି, ଯାହାକି ମୋର ଅର୍ଗାନିକ୍ ୱେରେ ମୁଁ କୁକୁଡ଼ାମାନଙ୍କୁ ଗ୍ରୋ କରାଉଛି ବା ବ୍ରିଡ଼ରମାନଙ୍କୁ ମୁଁ ଗ୍ରୋ କରାଉଛି। ତ ମୁଁ ଶାଗ ଉପରେ ବେଶୀ ଫୋକସ୍ କରୁଛି, ଯେମିତିକି ସଜନା ଶାଗ ଷ୍ଟାର୍ଟିଂରୁ ସେମାନେ ଖାଇଥିଲେ, କଳମ ଶାଗ, ନେଉଟିଆ ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ, ଯେତେ ପ୍ରକାର ଆମର ଆଖପାଖରେ ଯେଉଁ ଚାଷୀମାନେ କରୁଛନ୍ତି, ତ ସେମାନଙ୍କ ଠାରୁ ମୁଁ ଭଲ ରେଟ୍ରେ ଶାଗ ପାଇଯାଏ। ତ ସେମାନଙ୍କୁ ଶାଗ ମୁଁ ପ୍ରତିଦିନ ମୋର ଟାର୍ଗେଟ୍ ଥାଏ କି ମୁଁ କିଛି ଭେଜିଟେବୁଲ୍, କିଛି ଶାଗ ଦିଆଯାଉ। ତ ଅର୍ଗାନିକ୍ ୱେରେ ଯଦି କୁକୁଡ଼ାକୁ ବଢ଼ାଯାଏ, ତ ସମସ୍ତେ ଗୋଟେ ପୁଷ୍ଟିସାର, ପୁଷ୍ଟିକର ଖାଦ୍ୟ ଖାଇପାରିବେ। ଯେହେତୁ ଏମାନେ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, ତ ଆମ ଶରୀରକୁ ବି ଯେଉଁମାନେ ବି ଆମର କଷ୍ଟମର ଭାଇମାନେ ଆସିବେ ବା ଭଉଣୀମାନେ ଆସିବେ, ତ ସେମାନେ ବି ଏଇ କୁକୁଡ଼ାକୁ ଖାଇଲେ ବି ତାଙ୍କ ଶରୀର ଭିତରକୁ ବି ପୁଷ୍ଟିକାର ସାର ଖାଦ୍ୟ ଯିବ। ତ ସେଥିଲାଗି ଇଏ ଗୋଟେ ମୋର ବହୁତ ବଡ଼ ଲକ୍ଷ୍ୟ। ଯେହେତୁ ଆମ ଆଖପାଖରେ 10-12ଟି ଗାଁରେ ଦେଶୀ କୁକୁଡ଼ାର ବହୁତ ଅଭାବ, ତ ଇଏ ଗୋଟେ ପ୍ରଥମ ଇନିସିଏଟିଭ୍ ନେଇଛି ମୁଁ। ପ୍ରଥମ ବ୍ୟାଚ୍ ମୋର ପଡ଼ିଛି। ତ ଇଏ ଗୋଟେ ଭଲ ବ୍ରିଡ଼୍। ତ ସେମାନଙ୍କୁ ମୁଁ ଚାହୁଁଛି ଯେ ଯେତେ ଉତ୍କୃଷ୍ଟ ଖାଦ୍ୟ ଦିଆଯିବ ବା ପୁରା ହାଇଜିନିକ୍ ଫ୍ରେସ୍ରେ ରଖାଯାଇ ତାକୁ ଗ୍ରୋ କରାଯିବ, ତ ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଜି ଦେଖନ୍ତୁ, ମୋର ପାଳଙ୍ଗ ଶାଗ ଉପରେ ବେଶୀ ବେଶୀ ଫୋକସ୍ ମୁଁ ଦେଉଛି। ତ ଆଜି ମୁଁ ପାଳଙ୍ଗ ଶାଗ କଲେକ୍ସନ୍ କରିକି ଆଣିଛି। ପ୍ରତିଦିନ ଯେହେତୁ ମୋର 1000 କୁକୁଡ଼ା ଅଛନ୍ତି ବା 1000 ବ୍ରିଡ଼ର୍ ଅଛନ୍ତି, ତ ସେମାନଙ୍କୁ ମିନିମମ୍ 100ରୁ 120 ବିଡ଼ା ପାଳଙ୍ଗ ଶାଗ ଦରକାର ହୁଏ। ତ ମତଲବ କହିବାକୁ ଗଲେ 20ରୁ 25 କେଜି ଶାଗ ପ୍ରତିଦିନ ମୋର ଦରକାର ହୁଏ। ଯେହେତୁ ମୋର ଯିଏ ଏମ୍ପ୍ଲୟି ବା ଯିଏ ମୋ ପାଖରେ ମୋତେ ସାହାଯ୍ୟ କରେ, ତ ସିଏ ଆଜି ଛୁଟିରେ ଅଛି, ତ ସେଥିଲାଗି ଏ କାର୍ଯ୍ୟଟି ମୁଁ କରୁଛି। ତ ଯେହେତୁ ମୁଁ ଜଣେ ମାଲିକ ହେଲେ କ'ଣ ହେବ, ମୁଁ କୌଣସି କାମକୁ ଛୋଟ ମନେ କରେନି। ତ ସବୁ କାମ ମୁଁ ନିଜେ କରିବାକୁ ଆଗେ ଟ୍ରାଏ କରେ, ଶିଖିବାକୁ ଟ୍ରାଏ କରେ, ତ ମୁଁ ଅନ୍ୟମାନଙ୍କୁ ଶିଖାଏ। ତ ମାଲିକ ଯଦି ପ୍ରଥମେ ଆଗେ ଏମ୍ପ୍ଲୟି ଭାବରେ କାମ କରିବ, ତ ସେ ଦିନେ ନା ଦିନେ ଗୋଟେ ଭଲ ମାଲିକ ହେଇପାରିବ ଆଉ ଭଲ ଏମ୍ପ୍ଲୟି ବି ତା ପାଖରେ ବି ମିଳିପାରିବେ, ମିଳିକି ବି କାମ କରିପାରିବେ। ସେଥିଲାଗି ମୁଁ ଆଜି ପାଳଙ୍ଗ ଶାଗ କାଟୁଛି ଦେଖନ୍ତୁ। ଆଉ ଗୋଟା ପାଳଙ୍ଗ ଶାଗ ପକାଇଲେ କୁକୁଡ଼ାମାନେ ବି ତାକୁ ଖାଇପାରିବେ, କିନ୍ତୁ ଆମେ ଯଦି ଚୁନା ଚୁନା କରି ଦେବା, ତ ସବୁ କୁକୁଡ଼ାଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆମେ ଯଦି ସେମିତି ଖାଲି ବିଡ଼ା ବିଡ଼ା ଦେଇଦେବା, ତ ଅଳ୍ପ କିଛି ସଂଖ୍ୟକ କୁକୁଡ଼ାମାନେ ଖାଇପାରିବେ। ତ ଏମିତି ଆମେ ଯଦି ଚୁନା କରିକି ଦେଇପାରିବା, ତ ସମସ୍ତେ ଆକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଖାଇପାରିବେ। ତ ଏଇ ପାଳଙ୍ଗ ଶାଗ କାଟୁ କାଟୁ ମୋର ନାତି ଜଣେ ହେବ କଳିଙ୍ଗ, ତ ସିଏ ଆସି ମୋତେ ସାହାଯ୍ୟ କରିଥିଲେ। ଚାଲନ୍ତୁ ଦେଖିବେ କେମିତି ମୁଁ ଆଜି ପାଳଙ୍ଗ ଶାଗ ଦେବି କୁକୁଡ଼ାଙ୍କୁ ଆଉ ସେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ସମୟ ଯେମିତି ହେଇଯାଏ 12ଟା, ତ କୁକୁଡ଼ାମାନଙ୍କର ରାବ ଆରମ୍ଭ ହୁଏ କି ତାଙ୍କୁ ସବୁଜ ଖାଦ୍ୟ ଦରକାର ହୁଏ। ସେ ଜାଣନ୍ତି ଯେ ମାଲିକ ଆଜି ଆମକୁ ସବୁଜ ଖାଦ୍ୟ ଦେବେ। ତ ମୁଁ ପକେଇଲା ମାତ୍ରେ ହିଁ ସେମାନେ ଏତେ ସୁନ୍ଦର ଭାବରେ ଖାଆନ୍ତି ଆଉ ପୁରା ସମ୍ପୂର୍ଣ୍ଣ ତାକୁ ଖାଇକି ପୁରା ଶେଷ କରିଦିଅନ୍ତି। ଯେତେ ଆପଣ ଶାଗ ପକାନ୍ତୁ, ୱିଦିନ୍ 15 ରୁ 20 ମିନିଟ୍ସ ଭିତରେ ସେ ଶାଗ ସବୁ ମୋର ତାଙ୍କ ଭିତରୁ ସବୁ ସରିଯାଏ। ତ ଇଏ ପୁରା ଗ୍ୟାଲେରୀ ଯେ ତାଙ୍କ ପାଇଁ ବନା ହେଇଛି, ନେଟ୍ର ଗ୍ୟାଲେରୀ, ସମ୍ପୂର୍ଣ୍ଣ ତାଙ୍କୁ ସୁରକ୍ଷା ନା ଏମାନେ କୁଆଡ଼େ ବାହାରକୁ ଯାଇପାରିବେ ନା। ସୋ ମୋ ପୋଲ୍ଟ୍ରି ବା ଭାଇ ସାଥୀମାନେ, ତ ଆପଣମାନେ ଅର୍ଗାନିକ୍ ୱେରେ ବା ହାଇଜିନିକ୍ ରଖିକି ଆପଣ ବ୍ରିଡ଼ରମାନଙ୍କୁ ବଢ଼ାନ୍ତୁ, ଗ୍ରୋ କରାନ୍ତୁ ଆଉ ଲୋକମାନଙ୍କ ପାଖକୁ ପୁଷ୍ଟିକର ଖାଦ୍ୟ ପହଞ୍ଚାନ୍ତୁ। ତ ଦୟାକରି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁଳ ଭାବରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।